ସାପ ମାନେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସହିତ ଆପଣଙ୍କୁ ମୋର ଛୋଟିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଆଜି ଯାଇଛି ଆମ ବିଲକୁ। ବିଲରେ ଆଜି ହଳ ହେବ। ବର୍ତ୍ତମାନ ପାଗ ଯୁଗ ଠିକ୍ ଅଛି, ଖରା ବି ହେଇଛି, ବର୍ଷା ପରେ ଖରା ଭଲ ହେଇଛି ଆଉ ପାଗ ହେଇଛି, ହଳ ବି ଭଲ କାଟୁଛି। ଆଉ ଆଜି ଆମ ବିଲରେ ହଳ ହେବ, ମୁଁ ସେଥିପାଇଁ ବିଲକୁ ଆସିଛି। ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଦବି ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯାହା ବି ଆମ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ ଆମ ଭିଡ଼ିଓକୁ। ବିଲରେ କୁଟା ଅଛି, କୁଟା ମେସିନ୍ କଟା ହେଇଥିଲା, କୁଟା ଅଛି। ମୁଁ ଏଇ ଡିଆସିଲ୍ ଦେଇକି ଆସିଛି। ଆଉ ଡିଆସିଲ୍ ଯାହା ପଡ଼ିଥିବ ସେଗୁଡ଼ା ଦୋଳା ହେଇଛି। ମୋତେ ହଳ ଭଲ ହେବ। ହଳ କଲା ବେଳକୁ ଲାଗିଯାଉଛି ସବୁ ଫାଳରେ, ଆଉ ହଳ ସୁବିଧା ହେଉନି, ଟାଇମ୍ ଅଧିକା ଲାଗୁଛି। ସେଥିପାଇଁ ମୁଁ ଡିଆସିଲ୍ ଦେଇକି ଆସିଛି। ଆଜି ଯେଉଁ ବିଲରେ ଯେଉଁ କୁଟା ସବୁ ପଡ଼ିଛି ତାକୁ ଜାଳି ଦେଲା ପରେ ଭଲ ହଳ ହେବ ଆଉ। ଯିବା, ମୁଁ ଯାଉଛି ସେଇ ବିଲକୁ। ଏଠି ସବୁ ଲୋକ ପୁରା ହଳ କରିଦେଲେଣି। ଯେ ଲୋକମାନେ ସବୁ ବିଲ ହଳ କରିଦେଲେଣି। ହଳ ବି ବଢ଼ିଆ କାଟିଛି। ବିଲଟା ବୋଧେ ଦି ଗାର ପଡ଼ିଛି। ହଳ ବି ଭଲ, ଏପଟ ବି ହଳ କରିଦେଲେଣି, ସବୁ କାଟୁଛି। ଆମର ସେପଟ ବିଲରେ ହଳ ହେଉଛି, ଏପଟିକି ଟ୍ରାକ୍ଟର ଆସିବ ହଳ କରିଦେବ। ସେଇପଟେ ଆମ ବିଲ ହେଇପଟେ ହେଇଯିବ। ପୋଲ ଖଣ୍ଡ ଦେଖାଯାଉଛି, ତାର ପୋଲ ଖୁଣ୍ଟି ଜୁମ୍ କରି ଦେଖାଉଛି। ସେଇ ଯେଉଁ ପୋଲ ଖୁଣ୍ଟ ସେଇ ପାଖାପାଖି ଆମ ବିଲ, ସେଇଠିକି ଯିବା। ତେଣୁ ଆମ ବିଲ ପାଖାପାଖି ମୁଁ ପହଞ୍ଚି ଗଲିଣି। ଏଇଟା ହେଲା ଆମ ବିଲ। ମୋ ବିଲରେ ଆସି ପହଞ୍ଚିଗଲି, କିନ୍ତୁ କିଏ ଏଠି ଆଗରୁ ନିଆଁ ଜାଳି ଦେଇଛି। ଦେଖନ୍ତୁ ବିଲ ଯେଉଁଠି କୁଟା ମାନେ ମେସିନ୍ କାଟିଥିଲା, ଯେଉଁ ପାଇ ଗୁଡ଼ାକୁ, ପାଇରେ କୁଟା ନାହିଁ, କିଏ ଜାଳି ଦେଇଛି। ସବୁ ଜାଳି ଦେଇଛି, କଳା ପଡ଼ିଛି। ତା ଧାନ ଗଛ ମୂଳ ସବୁ କଳା ପଡ଼ିଯାଇଛି। କୁଟା କିଏ ଜାଳି ଦେଇଛି। ଯାହା ହଉ ଯିଏ ବି କରିଛି ଭଲ କାମ କରିଛି। କୁଟା ନାହିଁ ବେଶୀ, ଏଇଠି ଅଳ୍ପ କୁଟା ଅଛି, ସେଆକୁ ଆମେ ନିଆଁ ଲଗାଇଦେବା। ଏଇ ଜାଗାରେ କିଛି କୁଟା ପଡ଼ିଛି, ତାକୁ ନିଆଁ ଲଗାଇଦେବା। ମୁଁ ନିଆଁ ଲଗାଇଦେଲି। ଏଠି ଅଳ୍ପ କୁଟା ଅଛି, ଆଉ ଇଏ ଜଳିଯିବ। ଜଳିଗଲା ପରେ ହଳଟା ଭଲ ହେବ। ସେଥିପାଇଁ କୁଟାଟା ବିଲରେ ରଖିଲେ, ମେସିନ୍ କଟା ରଖିଲେ ହଳ ହେବନି, ତା ଫାଳରେ ଖାଲି ଲାଗିବ। ଫାଳ ଲାଗିଲେ ଟାଇମ୍ ଲାଗିବ ଆଉ। କୁଟା ଏବେ ଜଳେଇଦେଲି, ଯେତିକି କୁଟା ଥିଲା ଏବେ ଜଳେଇଦେଲି। ଆଗକୁ ଯିବା, ଦେଖିବା ଆଉ କେଉଁଠି କ'ଣ କୁଟା ଅଛି। କୁଆଡ଼େ ବୁଲେଇଲେ ଆଉ କେଉଁଠି କୁଟା ନାହିଁ, ଏତିକି କୁଟା ଥିଲା ଏଠି ଜଳେଇଦେଲି। ଆଉ ଜଳେଇଦେଲା ପରେ ହଳଟା ଭଲ ହେବ। ଦେଖନ୍ତୁ ଏଇ ଜଳୁଛି କୁଟା ବିଲରେ। ଫାଳରେ ଆଉ ଲାଗିବନି, ହଳ ମାନେ ଟାଇମ୍ ଲାଗିବନି, ଶୀଘ୍ର ହେଇଯିବ। ଏମିତି ବହୁତ ମୁଁ ଦେଖିକି ଆଇଲି ହଳ କରୁଛି ସେପଟେ, କି ଫାଳରେ ଲାଗୁଛି, ଟାଇମ୍ ଲାଗୁଛି। ସେ ଟ୍ରାକ୍ଟର ଡ୍ରାଇଭର କହୁଛି କି ଫାଳରେ ଲାଗୁଛି ବୋଲି ଟାଇମ୍ ଲାଗୁଛି, ଆଉ ତୁମେ ଯାଅ କୁଟାରେ ଯଦି ବିଲରେ ଥିବ। ଘରୁ ଆସିଥିଲି ସେମିତି, ମାନେ ଡିଆସିଲ୍ ଫିଆସିଲ୍ କିଛି ଆଣିନଥିଲି। ମୁଁ ଭାବିଲି ସେଇଭଳିଆ ହେଇଯିବ ଆଉ, କୁଟା ନଥିବ। ଆଉ ମୋତେ ସେଠି ଜଣେ ମାମୁଁ ଅଛନ୍ତି, ସେପଟେ ବିଲରେ ହଳ ହେଉଛି। ମାମୁଁ କହିଲେ କି ତୁ ଯାହା କର, ବିଲରେ ଯଦି କୁଟା ଥିବ ନିଆଁ ଲଗାଇଦେବୁ। ସେଠୁ ପାଖ ଘର ମାନେ ଦାଦା ଜଣେ ହିସାବ ହେବ, ତାଙ୍କୁ ଟିକେ ଡିଆସିଲ୍ ନେଇକି ଆସିଲି। ଆସିକି ଏବେ ମୁଁ ଏଇ ଲଗାଇଦେଲି କୁଟା। ବହୁତ ମାନେ କିଏ ଜଳେଇ ଦେଇଛି ଆହୁରି କୁଟା, ଅଳ୍ପ କୁଟା ଥିଲା। ମୁଁ ଏଇଠି ଲଗାଇଦେଲି ନିଆଁ। ଟ୍ରାକ୍ଟର ତ ଆସିନି, ମୁଁ ଏଠି ଅପେକ୍ଷା କରିବି କେତେବେଳେ ଆସିବ ସେପଟରୁ ଆଉ ଟ୍ରାକ୍ଟର। ଆଉ ବିଲରେ ପ୍ରବଳ ଖରା ହେଉଛି, ତ ଟ୍ରାକ୍ଟର ଆସିନି। ଯେହେତୁ ଆମେ ଯିବା ଗୋଟେ ପାଖରେ ଗୋଟେ ଗଛ ଅଛି, ବରକୋଳି ଗଛ, ସେଇ ଛାଇରେ ବସିବା। ଯେତେବେଳେ ଟ୍ରାକ୍ଟର ଆସିବ ବିଲ ପାଖକୁ ଆସିବା, ହଳ ଦେଖିବା ଆଉ କେମିତି କ'ଣ ହଳ ହେଉଛି ଦେଖିବା। ଆଉ ସେ ଗଛ ପାଖି ଆଇଲାଣି, ସେଇଠି ଛାଇରେ ବସିବା। ଏଇ ଯେଉଁ ବରକୋଳି ଗଛ ଦେଖାହେଉଛି, ଏଇ ବରକୋଳି ଗଛରେ ବହୁତ ବରକୋଳି ହୁଏ, ବହୁତ ବରକୋଳି ହୁଏ। କିନ୍ତୁ ବହୁତ ଲୋକ ଯିଏ ବିଲକୁ କାମ କରିକି ଆସନ୍ତି ବରକୋଳି ଖାଆନ୍ତି। ଏଠି ପୁରା ମିଠା ବରକୋଳି, ପୁରା ମସ୍ତ ଲାଗେ ଖାଇବାକୁ। ଆଉ ଗଛ ବି ଏତେ ହାଇଟ୍ ନୁହେଁ, ଛୋଟ ଗଛ ହାତ ପାଇଯାଏ। ସେଠି ଖାଆନ୍ତି ଲୋକ। ବିଲ ଟାଇମ୍ରେ ଯେତେବେଳେ କାମ କରତେ ଆସନ୍ତି, ହଳ ଫଳ କରତେ, ସେତେବେଳେ ବହୁତ ମାନେ ବର୍ଷା ଦିନିଆ ବହୁତ ବରକୋଳି ହୁଏ। ଆଉ ଲୋକମାନେ ଏଠି ଖାଆନ୍ତି ବରକୋଳି, ମିଠା କୋଳି ପୁରା। ସେ ବରକୋଳି ଗଛ ମୂଳେ ବସିବା, ଛାଇ, ସେଇ ବରକୋଳି ମୁଛି ଛାଇକି ପୁରା। ଆଉ ଖରା ତ ହେଉଛି, ଏଇଠି ବସିବା। ଟ୍ରାକ୍ଟର ଆସିଲେ ଏଠିକି ଯିବା। ଆଉ ସେଇ ବରକୋଳି ଗଛ ପାଖକୁ ଯାଇ ଯେଉଁଠି ପୁରା ଛାଇ ଅଛି, ଆଉ ସେଇ ଛାଇ ଜାଗାରେ ମୁଁ ବସିଛି। ମୋତେ ଭଲ ଲାଗୁଛି। ବାହାରେ ପୁରା ମାନେ ବିଲରେ ଖରା, ଆଉ କେଉଁଠି ବସିବି, ସେଥିପାଇଁ ଆସିଗଲି ଏଇ ବରକୋଳି ଗଛ ମୂଳେ ବସିଥାଏ। ଛାଇ ବି ଅଛି, ଭଲ ପତ୍ର ଝଡ଼ିଗଲାଣି, ଖରାରୁ ପତ୍ର ଝଡ଼ିଗଲାଣି। ଆଉ ଯାଉ ଟିକେ ଏବେ ଛାଇ ଅଛି ବସିବା। ସେଇ
କାଲି ବସି ବସି ପଳେଇଲି, ହଳ ହେଇପାରିଲାନି। ଆଜି ଆଉଛି ଟ୍ରାକ୍ଟର ଡାକିଛି, ଆଉ ସେ ଆଜି ଆମ ବିଲରେ ଆଜି ହଳ ହେଉଛି। ଦେଖନ୍ତୁ ଦିଦି ଗାର ପଡ଼ିଛି ବିଲରେ, କିନ୍ତୁ ବଢ଼ିଆ ହଳ କାଟୁଛି। ଗୋଟେ ଗାର ପୁରା ଯେମିତି ଲାଗୁଛି ଦିଦି ଗାର ପଡ଼ିଛି। ଆମର ଭାଇ ଭଲ ହଳ କରୁଛନ୍ତି। ଆଉ ବିଲରେ ହଳ କରୁ କରୁ ସାପ ବାହାରିଲା, ଆଉ ଦୌଡ଼ି ଗଲା ବେଳକୁ ସାପ ପଳେଇଲା। ଆଉ ସାପ ବିଲରେ ଗରମ ହେଉଛି ତ, ସେଥିପାଇଁ ହିଡ଼ରୁ ସାପ ବାହାରୁଛନ୍ତି। ଆଉ କି ସାପ ଜାଣି ହେଲାନି, କିନ୍ତୁ କଳା କଳା ସାପ ପୁରା। ଆଉ ପଳେଇଲା ବିଲରେ ସାପ, ଦୌଡ଼ି ଦୌଡ଼ି ଗଲା ବେଳକୁ ସେ ସାପ ପଳେଇଲାଣି। ଖରାଟିଆ ହଳ ହେଉଛି, ମାନେ ବୁଣା ହେବ ତ ବିଲ, ସେଥିପାଇଁ ଦୁଇ ଗାର ଦିଆହେଉଛି। ଦୁଇ ଗାର ହେଲେ ମାନେ ଗୋଟେ ଗାର ଦିଆହେଉଛି, ତାପରେ ଆଉ ଗୋଟେ ଗାର ଦିଆହେଉଛି, ବୁଣିବା ପାଇଁ ଭଲ ହେଉଛି। ଆଉ ଆମ ବିଲ ପାଖରେ ପୋଖରୀ ସବୁ ଅଛି। ବିଲ ପାଖରେ ପୋଖରୀ ସବୁ ବଢ଼ିଆ ମସ୍ତ ଜାଗା, ବଢ଼ିଆ ଲାଗୁଛି, ପୁରା ସବୁଜ ସବୁଜ ଲାଗୁଛି, ପୁରା ଗ୍ରୀନ୍। ଏପଟରେ ହଳ ଚାଲିଛି, ପୁରା ମସ୍ତ ନଜାରା। ଏପଟରେ ହଳ ଚାଲିଛି, ଏପଟର ପୁରା ପୋଖରୀ ଅଛି। ଯେତେବେଳେ ଆମ ବିଲରେ ପାଣି ଶୁଖିଯାଏ, ସେତେବେଳେ ଏଇ ପୋଖରୀରୁ ପାଣି ବୁହାଏ ବିଲକୁ। ପୋଖରୀଟା ପାଖରେ ଅଛି ବୋଲି ଭଲ ଆମକୁ ସୁବିଧା ହେଉଛି। ଏପଟରେ ବି ଅଛି ପୋଖରୀ, ପୁରା ଲମ୍ବା ପୋଖରୀ ଅଛି। ୟା ପରେ ଆମେ ସେପଟେ ଯିମୁ, ସେପଟେ ଆମ ବିଲ ଅଛି, ସେଇ ଯେଉଁ ଗଛ ଦେଖାହେଉଛି ସେପଟେ ଆମ ବିଲ ଅଛି। ଫୁଲ ପାର ହେଇକି ସେପଟକୁ ଯିମୁ, ସେପଟେ ବି ହଳ ହେବ। ବୈଶାଖ ମାସରେ ହଳ କଲେ କ'ଣ ହେଉଛି କି, ଯେଉଁ ମାଟି ଯେଉଁ ଚଢ଼ା ହେଇଗଲା, ହଳ ହେଇଗଲା ଦିଦି ଗାର, ସେ ମାଟିଟା ମାନେ ଖରା ଖାଇଯାଏ, ମାନେ ଶୁଖିଯାଏ, ଭଲ ଭଲ। ତାପରେ ଯେତେବେଳେ ବୁଣା ହେଲା ବେଳକୁ ଆଉ ଗୋଟେ ଗାର ପଡ଼ିଯାଏ, ମାଟିଟା ପୁରା ହାଲକା ହେଇଯାଏ, ଚୁନଚୁଣିଆ ହେଇଯାଏ, ଚୁନା ହେଇଯାଏ। ଆଉ ବୁଣିଲେ ଧାନ ଗଛଟା ଭଲ ଉଠେ। ସେଥିପାଇଁ ଦିଦି ଗାର ମାନେ ଖରାଟିଆ ଗାର ପଡ଼େ ବିଲରେ। ବୈଶାଖ ମାସରେ ଧୁମ ଖରା, ସେଥିପାଇଁ ଦିଦି ଗାର ଖରାଟିଆ ଗାର ପଡ଼ିଲେ ଧାନ ଗଛଟା ସେତେବେଳକୁ ବୁଣିଲେ ଆଉ ଗୋଟେ ଗାର ପଡ଼ି ବୁଣା ହେବ, ତାପରେ ଧାନ ଗଛ ଭଲ ଉଠେ। ସେଥିପାଇଁ ଦିଦି ଗାର ଦିଆହୁଏ। ଏଇ ଭିଡ଼ିଓ ଯେ ଦେଖୁଥିବେ, ଯଦି ସିଏ ଜଣେ ଚାଷୀ ଘରର ପିଲା ହେଇଥିବେ କି ଲୋକ ହେଇଥିବେ, ଠିକ୍ ସେ ବୁଝିପାରିବେ କି ଖରା ବର୍ଷା ଶୀତ କାକର ସବୁକୁ ସହିକି ଚାଷ କରିବାକୁ ପଡ଼ିବ। ତାହେଲେ ଆପଣ ଯାଇକି ଗୋଟେ ଠିକ୍ ଚାଷୀ ହେଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ନୂଆ ଚ୍ୟାନେଲକୁ ଆସୁଛନ୍ତି କି ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କି ଯାହା ବି ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଏଇ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ହିଁ ସେ ଭିଡ଼ିଓ ଦେଖିପାରିବେ। ତ ପ୍ଲିଜ୍ ସାଙ୍ଗମାନେ ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।